ଆସିଛି। ବାପା ଆପଣ ଦିନେ ଆପଣଙ୍କର ଯୋଉ ପୁଅକୁ ମୋ ହାତକୁ ଟେକି ଦେଇଥିଲେ, ଆଜି ଆଜି ଆପଣଙ୍କର ସେଇ ପୁଅ ମତେ ଅଧା ବାଟରେ ଛାଡ଼ି ଦେଇ ତାଙ୍କ ବାଟରେ ଚାଲିଗଲେ। ଆପଣ ତ ମୋ ବୁଢା ପୁଅ, ଆଉ ମୁଁ ଆପଣଙ୍କର ଟିକି ମା। ଆପଣ ଜଳରେ ଭାସୁଥିବା ଆପଣଙ୍କର ଟିକି ମା ଅଛି ତା ବୁଢା ପୁଅକୁ ପ୍ରଶ୍ନ ପଚାରୁଛି, ହେ ମୋର ବୁଢା ପୁଅ, ତମେ କଣ ମା ହାତର ଶଙ୍ଖାକୁ ଭାଙ୍ଗି ଦେଇ ତା ମନ୍ଥର ସିନ୍ଦୁରକୁ ପୋଛି ଦେଇ ପାରିବ? ନାଇଁ ନାଇଁ ମା, ମୁଁ ଏ କାମ କରିପାରିବିନି। ମା ହାତର ଏ ନାଲି ଶଙ୍ଖାକୁ ମୁଁ ଭାଙ୍ଗି ପାରିବିନି। ସେ ମା ମଥାର ସିନ୍ଦୁରକୁ ମୁଁ ପୋଛି ପାରିବିନି। ତୁ ମତେ କ୍ଷମା କରିଦେବୁ ରେ ମା। ଏ ବୁଢା ପୁଅଟା ତତେ ହାତ ଯୋଡି ଆଜି କ୍ଷମା ମାଗୁଛି। ତୁ ମତେ କ୍ଷମା କରିଦେବୁ ରେ ମା। ସୁଭଦ୍ରା ଭଉଣୀ କହୁଛି, ତୋ ଭଉଣୀଟା ଆଜି ବିଧବା ହେଇଗଲା ଲୋ ଭାଇ, ବିଧବା ହେଇଗଲା। ମୁଁ ମୋ ଜଗା ଭାଇ ପାଖରେ କେବେ ବି କିଛି ଦାବି କରିନି, ହେଲେ ଆଜି ଦାବି ନୁହେଁ ଲୋ ଭାଇ, ଦାବି ନୁହେଁ, ହୋଳି କରୁଛି। ଆ ଭାଇ ତୁ ମୋ ହାତର ଶଙ୍ଖାକୁ ଭାଙ୍ଗି ଦେ, ପୋଛି ଦେ, ବିଧବା ସଜେଇ ଦେ ଲୋ ଭାଇ। ଭଉଣୀ ଭାଇ ଏଇ ଭଉଣୀ ହାତରୁ ଶଙ୍ଖା ଭାଙ୍ଗିଦେଲେ ନୀଳଚକ୍ରରୁ ପତିତ ପାବନଟା ଉଡ଼ିଯିବ। ବଡ ଦେଉଳଟା ଭାଙ୍ଗି ପଡିବ। ଜଗା ବଳିଆ ସୁଭଦ୍ରା ସମସ୍ତେ ମନ୍ଦିର ଛାଡି ଚାଲିଯିବେ। ତୁ ଯଦି କହିବୁ ମୁଁ ତୋର ପୁଣି ଥରେ ବର ଠିକ କରିଦେବି, ପୁଣି ଥରେ ଶାଶୁଘର ଠିକ କରିଦେବି, ହେଲେ ମୁଁ ତୋତେ ବିଧବା କରିପାରିବିନି। ସମସ୍ତେ ମତେ ମନା କରିଦେଇ ଚାଲିଗଲେ। ଏଥର ତୋ ପାଳି ଲୋ ଭାଇ। ତୁ ବି କଣ ମତେ ମନା କରିଦବୁ? ଚା ମତରେ ପାଟ ଓଢଣି ଦେଖିବା ପାଇଁ ତୁ ଘର ଜୟା ହେଇଥିଲୁ। ଚା ମତରେ ଟିପି ଟିପି ଚନ୍ଦନ ଟୋପା ଦେଖିବା ପାଇଁ ତୁ ଜେଲ ଯାଇଥିଲୁ। ଆଜି ସେଇ ଭଉଣୀଟା ତୋର ବିଧବା ହେଇଗଲା ଲୋ ଭାଇ, ବିଧବା। ହଁ ଭାଇ, ତୁ ମୋ ହାତର ଶଙ୍ଖାକୁ ଭାଙ୍ଗି ଦେ, ମୋ ମଥାର ସିନ୍ଦୁରକୁ ପୋଛି ଦେ, ମତେ ବିଧବା ସଜେଇ ଦେ ଲୋ ଭାଇ, ବିଧବା ସଜେଇ ଦେ। ଭାଇ ତୁ କଣ ମୋର ଏତିକି ଅଳି ପୂରଣ କରିବୁନି? ସମସ୍ତଙ୍କ ପରେ ତୁ ବି କଣ ମତେ ମନା କରିଦବୁ? ମୁଁ ତତେ ବିଧବା ସଜେଇ ଦେବି ଲାଗି। ତତେ କିନ୍ତୁ ମୋ କଥାରେ ରାଜି ହବାକୁ ପଡିବ। ମୋ କଥା ତୁ ରଖିବୁ ନା ନାହିଁ? କହିବାକୁ ଅଛି ତୋ ପାଖରେ କି କଥା ଅଛି, ଆଉ ଶୁଣିବାକୁ ଅଛି ମୋ ପାଖରେ କୋଉ କଥା ଅଛି? କହ ଭାଇ କହ। ଏ ଗୀତା, ମୁଁ ଯେତେବେଳେ ତୋ ହାତରୁ ଶଙ୍ଖା ଭାଙ୍ଗିବି ତୁ ମତେ କାଟିବୁନୁ ନା? ମୁଁ ଯେତେବେଳେ ତୁ ମଥାରୁ ସିନ୍ଦୁର ପୋଚିବି ତୁ
ମୋତେ ଆଖିରେ ଲୁହ ଗଡ଼େଇବୁ। ଅନିତା, ତୁ ମୋ କଥାରେ ରାଜି ନା ନାହିଁ? ମୁଁ ତୋ କଥାରେ ରାଜି। ଜଗା ବଳିଆ ଭାଇ ସୁଭଦ୍ରା ହସୁଛି ମଝିରେ ଥାଇ ଜନମେ ଜନମେ ଭଉଣୀ ଭାଇ। সময়ের চক্র যায় ঘুরি ঘুরি গায়ে কথা জড়িয়ে তোর নাই চারি সময়ের চক্র যায় ঘুরি ঘুরি ଦୟାକରି ବସିଯାଆନ୍ତୁ ଆଉ ଦୁଇଟା ସିନ୍ ପରେ ନାଟକ କରିବ ବସିଯାଆନ୍ତୁ। ଓ ହେଲା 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 ଏତେ ଆଉ ଏ ଅଳକା ମୁଁ ଆଜି ବହୁତ ଖୁସି। ଏଇ ହୋଟେଲ ଏଇ ରୁମ୍ ରେ
ଗୀତା ଆଉ ପ୍ରସାଦ ହନୁନ କରିଥିଲେ ହୋଟେଲ ଏଇ ରୁମରେ ଇଏ ତକ୍ଷକର ନା ଗୀତା ସହିତ ଗୋଟାଏ ଜବରଦସ୍ତ ହନୁନ କରୁଥିଲା ଆଉ ଏଇ ହୋଟେଲ ଏଇ ରୁମରେ ଏ ତକ୍ଷକର ନା ଆସିছে ଆଜି ତମ ସହିତ ହନୁନ କରିବା ଭାଇଆ ଏ ସତରେ ଅଲଗା ଏ ମତେ ଯାହା ଲାଗୁଛି ଏ ହୋଟେଲ ରୁମଟା ତେର ଦିନ ବେଳ ହନିମୁନ କରିବା ଭାଇ ଦକ୍ଷ ମୁଁ କିନ୍ତୁ ଆଜି ବହୁତ ଖୁସି କଣ ସେଥିରେ ମୋ ଆଶା ପୂରଣ ହେଇଛି ତମ ହାତରୁ ଦୀପଟ ଶଙ୍ଖ ତୋ ପାଇଁ ସିନ୍ଦୁର ପାଇଛି ବହୁତ ଖୁସି ଦକ୍ଷ ମୋର କିନ୍ତୁ ଗୋଟେ ଅବଶୋଷ ରହିଗଲା କଥା ଥିଲା ତମ ମଥାରେ ଟୋପାଇ ସିନ୍ଦୁର ଦେଇ ସାରିଲା ପରେ ତମ ସମ୍ପତ୍ତିରୁ ତମ ଦକ୍ଷ ତମ ଭାବୁଛି ମୁଁ ସେସବୁକୁ ଭୁଲି ଯାଇଛି ନା କେବେ ନୁହେଁ ଜଷ୍ଟ ୱେଟ୍ ହଁ ୱେଟ୍ ଭଲ ଭଲ ଲଗେଇଦେଲ ଚାଲ ନା ଏଇ ଖୁସିରେ ଆଉ ଗୋଟେ ପେଗ ହେଇଯାଉ ଗୋଟାଏ କାହିଁକି ଶଳା 4-5ଟା ଆଉ ପିଅ ମୋର ଏକ୍ସପ୍ରେସ ଚାଲ ନା ଓହୋ ଭିତରକୁ ଚାଲ ଭିତରକୁ କଣ ବା ଆଜି ହନିମୁନ ଅଳକା ହନିମୁନଟା ଆମ ପାଇଁ ନୂଆ ନୁହେଁ ୟା ଛଡ଼ା ଆମେ ଅନେକ ଥର ହନିମୁନ କରିସାରିଛେ ମାନେ ମାନେ ତମେ କେବଳ ମୋ ସ୍ତ୍ରୀ ଏଇଟା ଭାବିବା ତମର ବି ଭୁଲ ମାନେ ଆରେ ବାବା ତମେ ତ ପୁଣି ମୋ ଆଗରୁ ଗୌତମର ସ୍ତ୍ରୀ ଥିଲ ନା ମାନେ ମୁଁ କିଛି ବୁଝିପାରିଲିନି ହେ ମାଇଁ ଡାର୍ଲିଂ ମୁଁ ତମ ମଥାରେ କାହିଁକି ସିନ୍ଦୁର ଦେଇ ଜାଣିଛ ହିନ୍ଦୁ ପରମ୍ପରା ଅନୁସାରେ ମୋ ଠାରୁ ସିନ୍ଦୁର ନେଇ ତମେ କେବଳ ମୋ ସ୍ତ୍ରୀ ବନେଇବନି ମୋ ପାଇଁ ବନିଯିବ ଗୋଟେ ଜନ୍ଦ ମଲି ପ୍ରାୟ ମାନେ ମୁଁ ବୁଝିପାରିଲିନି ବହୁ ମଦ ପିଏ ଛଡ଼ା ଏ ତକ୍ଷକରାଣ ଉପରେ ଗୋଟାଏ 2ଟା 3ଟା ପେକରେ ନିଶା ଶୁଣ ମୁଁ ତମ ସ୍ତ୍ରୀ ମୁଁ ଚାହେଁ ତମେ ଯୋଉ ଯୌବନର ଆକର୍ଷଣରେ ତକ୍ଷକରାଣକୁ ବାନ୍ଧି ରଖିଛ ସେଇ ଯୌବନକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ ଖୁବ୍ କମ୍ ଦିନ ଭିତରେ ଆରେ ହେ ଆଉ କ'ଣ କହିବ କହିଲ ଆରେ ଗୋଟାଏ ନାରୀ ଏକାଧିକ ପୁରୁଷଙ୍କ ସହିତ ଯୌନ ସମ୍ଭବ ରଖିଲେ ସେ ନାରୀ କ'ଣ କୁହାଯାଏ ଯଦି ତାକୁ ବେଶ୍ୟା କୁହାଯାଏ ତମେ ତାହେଲେ ହିସାବ କରି କହୁନା ତମକୁ କ'ଣ କୁହାଯିବ ଶୁଣୁବା ଆରେ ମୋର ଜଣେ ବନ୍ଧୁ ଗାଡ଼ି ଧରି ଅପେକ୍ଷା କରୁଛ ବିଚାରା ତାଙ୍କ ସ୍ତ୍ରୀଟା ମରିଯାଇଛି ସ୍ତ୍ରୀ ମରିଯିବା ବିରୋଚାଳରେ ପଡ଼ିଚାରି ଛାକା ରହୁଛନ୍ତି ତମେ ମାତ୍ର 24 ଘଣ୍ଟା ପାଇଁ ତାଙ୍କର ଭଡ଼ାଟିଆ ସ୍ତ୍ରୀ ପାଠିଯିବ ପୁରୀ ଗଲେ ଟନ ଟନ କରି 50,000 ଟଙ୍କା ନେଇ ଆସିବ ଆଉ ଏଠିକି ପଳେଇ ଆସିବ ତାପରେ ମୁଁ କଣ୍ଠ ଗୋଟେ ଚିତ୍କାର କରିବେ ମୋ ସ୍ତ୍ରୀ ଅଳକା ସତୀ ସାଦୀ ପତିବତା ସ୍ତ୍ରୀ ଅଳକା ମୁଁ ରାତିରେ ଅନ୍ଧାରେ ଦେହ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଆଣି ମୁଁ ତମ ସେଟ୍ ଭର୍ତ୍ତି କରିଦେବି ରାତିରେ ଅନ୍ଧାର ଭିତରେ ମୁଁ ଦେହ ବିକ୍ରି କରିବି ଆଉ ସକାଳର ସୂର୍ଯ୍ୟ କିରଣରେ ସତୀ ସ୍ନାନ କରି ମୁଁ ପୁଣି ସୁନା କଳସୀ ପାଲଟି ଯିବି ଦୟାନଦୀରେ ବୁଡ଼ ହସୁଛି ଦକ୍ଷ ହସୁଛି
Holy well. Bye bye. প্রেম করে না সে তো স্ত্রীর মর্যাদা তো মথারে কেবল তো পাই সিন্দুর দেই তো সম্পত্তি তক তো হাতেইলা ଆଉ ଆଖି ରହିବା ତୋ ରୂପ ଯୌବନକୁ ବେପାର করে ଏ ଡକ୍ଟର ନା କୋଟିପତି ବନେଇବ କୋଟିପତି ଆଉ ତାପରେ ଭଲ ଲାଗିବ ବୁଝିଲ ଅଳକା ସତ କହିବାକୁ ଗଲେ ମୁଁ ତୁମକୁ ଏଠାକୁ ମୋ ପାଇଁ ଆଣିନି ମାନେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ସେ ବହୁତ ବଡ଼ ଧନୀ ଲୋକ ତାଙ୍କ ସ୍ତ୍ରୀଙ୍କୁ ହରେଇ ବିଚାରାଟା ସ୍ତ୍ରୀ ବିରହର କଷ୍ଟ ସହିପାରୁନି କି କାହାକୁ ବି କହିପାରୁନି ତମେ ତାରି ପାଇଁ ଏଠାକୁ ଆସିଛ ତମର ସେ ବନ୍ଧୁ ଜଣ କୁଆଡ଼େ ଗଲେ ମୁଁ ତ କାହିଁ ତାଙ୍କୁ ଦେଖିପାରୁନି ଏଇ ଦେଖିପାରୁଛ ଅଳକା ଏଇ ଦେଖ ଆସୁଛି ଏପଟକୁ ମୁହଁ ବୁଲାଉଛୁ ନା କହିବାକୁ ତ ପଡିବନି ନା ମୁଁ ଆପଣଙ୍କ ବିଷୟରେ ସବୁ କିଛି ଜାଣିସାରିଛି କଣ ଶୁଣୁଛ ତମେ ଏଇ ଆପଣଙ୍କ ସ୍ତ୍ରୀଟା ମରିଯାଇଛି ଆପଣ ସେଇ ବିରୋଧରେ ମତେ ଚାହିଁଛନ୍ତି ଯାହା ଶୁଣିଛନ୍ତି ଆପଣ ଭୁଲ ଶୁଣିଛନ୍ତି ମାନେ ମୁଁ କିଛି ବୁଝିପାରିଲିନି ତାହେଲେ ଆପଣଙ୍କ ସ୍ତ୍ରୀ ମରିଯାଇଛି ନା ନା ତାହେଲେ ଆପଣଙ୍କ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା କାହିଁକି ସୁନ୍ଦର ଚେହେରା ଓ ଲକ୍ଷପତି ହବାର ଆଶାରେ ସେ ମତେ ଛାଡି ଚାଲିଗଲା ଆଚ୍ଛା ଆଚ୍ଛା ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ହଁ। ଆଉ ବହୁତ ଧନୀ ଘର ଝିଅ ହଁ। ଏଇଆ ନା ହଁ। ହେଲେ ମୁଁ ବୁଝିପାରୁନି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଗଲା କାହିଁକି ଆପଣ କଣ ଜଣେ ନପୁଂସକ ନପୁଂସକ ହେଇଥିଲେ 50,000 ଟଙ୍କା ଦେଇ ତମକୁ 24 ଘଣ୍ଟା ପାଇଁ ମୋ ସ୍ତ୍ରୀ ତ କରିପାରିନାହାନ୍ତି ଆପଣଙ୍କ ସ୍ତ୍ରୀ ଜଣେ ଧନୀ ଘର ଝିଅ ବହୁତ ଦେଖିବାକୁ ସୁନ୍ଦର ହେଲେ ଏମିତି ଗୋଟେ ଉଦ୍ଧତ ସ୍ତ୍ରୀକୁ ଆପଣ ଶାସନ କରିପାରିଲେନି କେମିତି ସତ କହୁଛି ମୁଁ ଯଦି ଆପଣଙ୍କ ସାମ୍ନାରେ ଥାନ୍ତି ନା ତାହେଲେ ପ୍ରଥମେ ତାର ସେ ସୁନ୍ଦର ରୂପଟାକୁ ମୁଁ ନଷ୍ଟ କରିଦେଇଥାନ୍ତି ତମ ସୁନ୍ଦର ଅସୁନ୍ଦର କରିଦେବେ ମୁଁ ଜାଣିନଥିଲି ଗୌତମ ମରିଗଲେ ଆଜି ତ ଗରମ ଦେଖୁଛ ସେ କେବେଠୁ ନେଇ ସାରିଲାଣି ମାନେ ସେତେବେଳେ ମୁଁ ତମକୁ ଜାଣିପାରୁନଥିଲି ମୋର ଭୁଲ ହେଇଯାଇଛି ଗୌତମ ତମର ସେଇ ସୁନ୍ଦର ମୁହଁଟାକୁ ମୁଁ ଆଜି ଏସିଡ୍ ପକେଇ ଅସୁନ୍ଦର କରିଦେବି ଅସୁନ୍ଦର ନାଇଁ ଗୌତମ ଛାଡ଼ିଦିଅ ମୋର ଭୁଲ ହେଇଯାଇଛି ଗୌତମ ଛାଡ଼ିଦିଅ ହଁ ମୁଁ ଗୌତମ ବୁଧନବଙ୍କ ପିଲାଦିନର ନା ଯେ ସାରା ବିଶ୍ୱକୁ ଶିଖେଇ ଦେଇ ଯାଇଛି
बुद्धं शरणं गच्छामि संघं शरणं गच्छामि धर्मं शरणं गच्छामि। ମୋର ଭୁଲ ହେଇଯାଇଛି ଗୌତମ। अलका मनुष्य जीवन सब हूँ बोल जी निज प्रस्तुत कर कह जाए मनुष्य। ভালো ভালো হে বিচা তুমি হঠাৎ করে চালি আসল আপেল খাইব বিজয় ভাই দোকানে আপেল বহু মিঠা আচ্ছা বিছা তুমি কেমন কম চালি আসল কথা ଅସଲ କଥାଟା ଭୁଲି ଯାଇଛି ସାର୍ କଣ ମୋ ଘରକୁ ସାର୍ ପୋଲିସ ଯାଇଛି ପୋଲିସ ସାର୍ ମାତ୍ର ଜଣରେ ଲୁଚିକିରି ବୁଲିଛି ମୁଣ୍ଡ ଖାଲି କୁଣ୍ଡେଇ ହେଲା আচ্ছা বিছা বর্তমান তুমি কোন করবে বলে ভাবিছ ନା ପୋଲିସ ମାଡ଼ ତ ଆପଣ ଜାଣିଛନ୍ତି ଯଦି ଭାଗ ମାପ ଭୁଲ ହେଲା ଭାବୁଛି ସବୁ ସତ ସତ ମାନିଯିବି আচ্ছা বিছা পুলিশ যদি মো কথা বজারে তুমি কোন কইও ସାର୍ ମୁଁ କ'ଣ କହୁଥିଲି କି ଯାହା ତ କଲେ ଆମେ ଦି ଜଣ ଯାକ ସାଙ୍ଗ ହେଇ କଲେ কলা ମୁଁ ଏକୁଟିଆ ଜେଲ ଯିବାଟା କ'ଣ ଭଲ ହବ নাই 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 এ কাহাকু কিছু ন লাগিলে ন লাগু মতে কিন্তু বহু খরাপ লাগিব চাল তুমি যাব ମୁଁ ତାହେଲେ ଯାଉଛି ସାର୍ আই বিছা আজ্ঞা। গলা বেড়ে ଆଉ ଗୋଟେ ବିଜୟର ଖାଉନା ଆପେଲେ ତା ଦୋକାନ ଆପେଲେ ବେ ବହୁ ମିଠା କେଇ ଗୋଟାକ ସରିନି ସାର୍ ତମେ ତକ୍ଷ ସଦାନା ସାଙ୍ଗରେ ସାଙ୍ଗ ହୋଇ ବହୁ କାମ କରିଛ ଭୁଲି ହବନି ହେଲେ ଏ ତକ୍ଷ ରାଣାର ଅସଲ ରୂପ ଦେଖିଲ ଦେଖିବ ତା ବିଶ୍ୱ नमस्कार मैडम କ'ଣ କାହିଁ ए केवल बेपार करे ବେପାର କି ବେପାର ଦେହର ବେପାର ରୂପର ବେପାର ମାତ୍ର 24 ଘଣ୍ଟା ପାଇଁ ଭଡ଼ାଟିଆ ସ୍ତ୍ରୀ ହେବାକୁ ଯାଇଛି ତାମାନେ ମୋ ଝିଅ ବେଶ୍ୟା ହେବାକୁ ଯାଇଛି କାହିଁ ତୋ ସ୍ତ୍ରୀ କଣ ସତୀ ସାବିତ୍ରୀ ସତୀ ଅନୁଷ୍ୟ ଭେତାକୁ ଲାଜ ଲାଗୁଛି ହେ ମ୍ୟାଡମ ହେ ମାତ୍ର 24 ଘଣ୍ଟା ପାଇଁ
କିଏ ଭଡ଼ାଟିଆ ସ୍ଥିର ଯାଉଛି 24 ଘଣ୍ଟା ପୁରିଗଲେ 50,000 ନେଇ ଏଠି ପଳେଇ ଆସିବ ତାପରେ ମୁଁ ବସିଥିଲି କହିବି ସାମାନ୍ୟ ପାଚିଲା ମୁଣ୍ଡି ବୁଢୀ ତଥ୍ୟ କରାଣାକୁ ହାତ ଉଠଉଛୁ ଆରାମ ଜାତି ପୋଲିସର ଲମ୍ବା ହାତର ମୋ ଛୁଆପୁରୁ ଏ ତଖଣା ବହୁତ ଚାଲେ ତ ପ୍ରତିଶୋଧ ଦେବା ପାଇଁ ମୋ ମହିଷା ମର୍ଦିନୀ ମା ଦୁର୍ଗା ସଞ୍ଚି ଦୁର୍ଗା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେମିତି ହସୁଛନ୍ତି ତମେ ଭାଇ ଭଉଣୀ 3 ଜଣ ଯାକ ସେମିତି ହସିବ ଆଉ ୟାକୁ ଦେଖି ଏ ଦୁନିଆ କହିବ ଜନମେ ଜନମେ ଭଉଣୀ ଭାଇ I'm